ଏଥିରେ ଆବାହ କରୁଥିଲା ତାରାର ସଂଖ୍ୟା ଅନ୍ୟ ରାଜ୍ୟ ତୁଳନାରେ ବଢ଼ୁନାହିଁ। ଯେଉଁଭଳି ଭାବରେ ଭାରତ ବର୍ଷ ପ୍ରଧାନମନ୍ତ୍ରୀ ଟାର୍ଗେଟ୍ ନେଇଛନ୍ତି 2022 ଭିତରେ ଭାରତ ବର୍ଷକୁ ପ୍ରତ୍ୟେକ ଗରିବର ମୁଣ୍ଡ ଉପରେ ଛାତ କରାଦେବେ, ଓଡ଼ିଶାରେ କିନ୍ତୁ ତା'ର ପ୍ରଗତି ହେବ। ଏକମାତ୍ର କାରଣ ହେଉଛି ଓଡ଼ିଶା ସରକାର ସେ ଯୋଜନାକୁ ପରିବର୍ତ୍ତନ କରିଦେଇଛନ୍ତି, ମୋ ଆବାସ ଯୋଜନା ପରିବର୍ତ୍ତନ କରିକି ତା'ର କ୍ରାଇଟେରିଆ ବି ବଦଳେଇ ଦେଇଛନ୍ତି। ଦଳୀୟ ଆଧାରରେ ସେମାନେ ବାଣ୍ଟୁଛନ୍ତି, ଯାହା ପାଖରେ ଘର ଅଛି ତାକୁ କେବଳ ଟଙ୍କା ଟ୍ରାନ୍ସଫର୍ କରୁଛନ୍ତି, ଗରିବ ଗରିବ ହୋଇକି ଅଛି। ଇଏ ଘଟଣା ଯେତେବେଳେ ଲୋକଲୋଚନକୁ ଆସିଛି, ଆମେ ସେ ବିଷୟରେ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକ ପ୍ରତ୍ୟେକ ମ୍ୟୁନିସିପାଲିଟି ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଜନସାଧାରଣଙ୍କୁ ଜନସଚେତନ କରୁଛୁ ଏବଂ ଅଧିକାରୀମାନଙ୍କୁ ମଧ୍ୟ ଜଣାଇ ଦେବାକୁ ଚାହୁଁ ଇଏ ହେଉଛି ଭାରତବର୍ଷର ସରକାରଙ୍କ ପଇସା, ଗୋଟେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ହେବା ଦରକାର। ଆପଣମାନେ ଏହାର ଗାଇଡ଼ଲାଇନ୍ ଭଙ୍ଗ କରିକି ଦଳୀୟ ଆଧାରରେ ଆପଣ କାମ ନ କରନ୍ତୁ।